ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଲକ୍ଷ୍ମଣା ସାହିରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଗ୍ରାମର ଧନୁର୍ଜୟ ମହାନ୍ତ ତାଙ୍କ ସ୍ତ୍ରୀ ମନ୍ଦାକିନୀ ମହାନ୍ତଙ୍କୁ ଏକ କୁରାଢ଼ୀରେ ହାଣି ହତ୍ୟା କରିବା ପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ନେଇ ଖୁଣ୍ଟା ଥାନାରେ ବାପଘର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ଖୁଣ୍ଟା ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ତେଣୁ ପ୍ରାଥମିକ ତଦନ୍ତରେ କିରୋସିନି ଢାଳି ନିଆଁ ଲଗାଯାଇଥିବାର ସ୍ୱାମୀ ଜଣକ ସ୍ୱୀକାର କରିଥିବା ବେଳେ ସ୍ତ୍ରୀର ମୃତ୍ୟୁ ପରେ ନିଆଁ ଲଗାଯାଇଛି ନା ଜୀବିତ ଅବସ୍ଥାରେ ନିଆଁ ଲଗାଯାଇଛି ତାହା କେବଳ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୁଲିସ କହିଛି। ତେବେ ଅଧିକ ତଦନ୍ତ ପାଇଁ ଖୁଣ୍ଟା ପୁଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି। ଫଳରେ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଏକ କୁରାଢ଼ୀ ଜବତ କରିଥିବା ବେଳେ ସେଥିରେ ରକ୍ତ ଲାଗିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ମନ୍ଦାକିନୀର ବାପଘର ଲୋକମାନେ କହିବା ଅନୁସାରେ ଯୌତୁକକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହୋଇଛି ଏବଂ ସମାଧାନ ମଧ୍ୟ କରାଯାଇଛି। ତେବେ ଅଭିଯୁକ୍ତ ଧନୁର୍ଜୟଙ୍କ ସହିତ ତାଙ୍କ ଭାଉଜର ଅନୈତିକ ସମ୍ପର୍କ ଥିବା ମୃତା ମନ୍ଦାକିନୀ ବାପଘର ଲୋକକୁ ପୂର୍ବରୁ ଅନେକ ଥର କହିଛି। ଏମିତିକି ସୋମବାର ଦିନ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବାର ପୋଲିସ ସୁରାଗ ପାଇଥିବା ସ୍ୱୀକାର କରିଛି। ମୋତେ ତାଙ୍କର ଜଣେ ପୁତୁରା ମୋତେ ଖବର ଦେଲେ ଜଗନ୍ନାଥ ମହାନ୍ତ କହିଲେ ଏମିତି ଗୋଟେ ଧନୁଜୟୀର ସ୍ତ୍ରୀ ନିଆଁରେ ପୋଡ଼ିକି ମରିଛି। ମୁଁ କହିଲି ତାହେଲେ କାମ କରୁ ଲେଖିକି ଗୋଟେ ଥାନାକୁ ଦିଅନ୍ତୁ ଆଉ ମୁଁ ଯାଉଛି ଥାନାକୁ ଖବର ଦେଲି। ମୁଁ ଫାଣ୍ଡି ସାର୍କୁ ଫୋନ୍ କଲି କହିଲେ ମୁଁ ତ ଛୁଟିରେ ଅଛି ହେଲେ ବି ମୁଁ ଖବର ଦେଉଛି ଥାନାକୁ। ତାପରେ ମୁଁ ଆଇଏସି ସାର୍ଙ୍କୁ ବି ଲଗେଇଲି ଫୋନ୍ଟା। ତାପରେ ମୁଁ ଆସିକି ସ୍ପଟ୍ ଦେଖି ଜଣେଇଲି। ଜଣେଇଲା ପରେ ତ ଦେଖୁଛି ସ୍ପଟ୍ରେ ପୁରା ନିଆଁ ଲାଗିକି ପୋଡ଼ି ଯାଇଛି। କ'ଣ କେମିତି ହେଇଛି ବୋଲି ଭାବୁଛନ୍ତି? ମୁଁ ତ ଠିକ୍ଠାକ୍ କିଛି ଭାବିପାରୁନି। ସେ ତ କହୁଛନ୍ତି ନିଜେ ହେଇଛନ୍ତି ବୋଲି, ମୁଁ କିଛି ଆକଳନ କରିପାରୁନି। କିନ୍ତୁ ନିଆଁରେ ପୋଡ଼ିକି ମରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।